শ্রীনগরে বিএসএফ ক্যাম্প উপরে আতঙ্কবাদী আক্রমণ, তিন জওয়ান আহত, জনে আতঙ্কবাদী নিহত সূচনা, আতঙ্কবাদী ও সেনা মধ্যে গুলি বিনিময় জারি। কেন্দুঝরে পশিলে অনেশত ঝাড়খণ্ড হাতি, আতঙ্কিত লোকে ব্যাপক ফসল নষ্ট, বন বিভাগর সবু উদ্যম ফেল। বিজেপুর পাই সজবাজ, আজি বসিব বিজেপির রাজ্য কারিণী বৈঠক, বিজেপুর উপনির্বাচন পাইঁ প্রস্তুত হয়ে পারে রণনীতি। সেপটে বিজেপি কু মাত দেবাকু দ্বিতীয় দিনরে বিজেডির জনসম্পর্ক পদযাত্রা। সরিলা দশহরা মৌজ, দীর্ঘ ছদিন ধরি ছুটি পরে খোলিব সমস্ত সরকারি কার্যালয় ও ব্যাঙ্ক। গত বুধবার ঠারু দশহরা ছুটিরে থিলে রাজ্য সরকারঙ্ক কর্মচারী। আমেরিকার লস ভেগাসে নরসংহার, হোটেলে সঙ্গীত কার্যক্রম বেড়ে আতাদায়ীঙ্ আখি বুঝা গুড়িচালনা, 58 মৃত, 500 অধিক আহত। পৈশাচিক আক্রমণ কহিলে রাষ্ট্রপতি ট্রম্প, ঘটনাপাই নিজক দায়ী কলা আইএস। নভেম্বরে ভারত গস্তরে আসিব শ্রীলঙ্কা টিম, শ্রীলঙ্কা বিপক্ষ ঘরোই সিরিজ পাই বিসিসিআই ভেন্যু এবং তারিখ ঘোষণা। ডিসেম্বর 20 বারবাটী স্টাডিয়ামে খেলা যাব টি টোয়েন্টি সিরিজর প্রথম ম্যাচ। এবং ধনদাত্রী আবাহন পাই সজবাজ, আসন্তা 5 গজলক্ষ্মী পূজা, ঢেঙ্কানালে শেষ পর্যায়ের প্রস্তুতি, মূর্তি ও তোরণ কামে লাগিছন্তি কারিগর। নমস্কার, আমি ওড়িশাকু স্বাগত করুছি, মো রুক্মিণী। আসবা সম্পূর্ণ খবরকু। শ্রীনগরে বিএসএফ ক্যাম্প উপরে আতঙ্কবাদী আক্রমণ, শ্রীনগর বিমানবন্দর নিকটরে থিবা 182 বিএসএফ ব্যাটালিয়ন উপরে হইতিবা এই আক্রমণে বিএসএফ র তিনি জবান আহত হইতিবা বেড়ে জনে আতঙ্কবাদী নিহত হইছি। ভোর 4টা বেড়ে আতঙ্কবাদী মানে বিএসএফ ক্যাম্প উপরে আত্মঘাতী আক্রমণ করিথিলে। সূত্ররু মিলিথিবা খবর অনুযায়ী 4-5 আতঙ্কবাদী এই আক্রমণে সামিল অছন্তি। আক্রমণ বেড়ে বিএসএফ ক্যাম্প ভিতরে কেতেক আতঙ্কবাদী পশিথিবা আশঙ্কা করা যাউছি। বর্তমান আতঙ্কবাদী ও সেনা মধ্যে গুলি বিনিময় জারি রয়েছে। সেপটে আতঙ্কবাদী আক্রমণকু দেখি শ্রীনগর বিমানবন্দরে বিমান চলাচলকু বন্ধ রখাযাইছি। এ সম্পর্কে শ্রীনগর বিমানবন্দর নিকটর অধিক সূচনা দেউছেন আমার প্রতিনিধি সামি উল্লাহ। हम इस वक्त श्रीनगर हवाई अड्डे के बिल्कुल सामने खड़े हैं और यहाँ सुबह करीबन 5 के करीब जो है 182 बटालियन बीएसएफ पर फिदाइन अटैक हुआ है और अभी इस पूरे इलाके को कॉर्डन ऑफ कर दिया गया है और इलाके में जो है किसी को आने जाने की इजाज़त नहीं दी जा रही है। मैं आपको बता दूँ, जहाँ फिलहाल हमें पुलिस सोर्सेज से मालूम हो पा रहा है, 3 बीएसएफ के जवान जो है जख्मी हुए हैं और अभी भी जो है दोनों तरफ गोलीबारी जारी है। समीउला, ईटीवी न्यूज, एयरपोर्ट, श्रीनगर। আসিবা পরবর্তী খবর কু। কেন্দুঝর ঝাড়খণ্ডী হাতীঙ্ক উপদ্রব গোটি নুহে, ঝাড়খণ্ড অনেশত হাতি পশিছন্তি জেলারে, যাহাকু নিয়ে আতঙ্কিত কেন্দুঝরবাসী। হাতি পলকু ঘোড়াইবা পাই বন বিভাগ পক্ষরু চেষ্টা চালিছি। ঝাড়খণ্ড হাতি পল চম্পকু প্রবেশ করিবা পরে বিভিন্ন অঞ্চলে উপদ্রব মচাইছন্তি। হাতি পল চলপ্রচল করুথুয়া অঞ্চলরে ব্যাপক ধান ফসল নষ্ট সহ হাতি আক্রমণে নষ্ট হেউছি ধনজীবন। ইয়াছড়া ময়ূরভঞ্জ জেলারে থিবা কিছি হাতিঙ্ক গতিবিধি উপরে বি নজর রখা সম্পর্কে অধিক সূচনা দেওয়া পাই ফোন লাইনে অছন্তি আমার প্রতিনিধি অভয় মহাপাত্র। অভয়, কেন্দুঝরে ঝাড়খণ্ডী হাতীঙ্ক উপদ্রব, তবে যাহা সূচনা রয়েছে কি অনেশত হাতি পশিছন্তি জেলারে, তবে সেটাকার কেন্দুঝর বাসিন্দা ভয়ভীত অছন্তি, এনেই বন বিভাগ তরফরু কোন সব পদক্ষেপ গ্রহণ করা যাইছি হাতি ঘোড়াইবা পাই? রুকমণী, বন বিভাগ দিনে কি 2 গত কিছু মাস ধরে হাতি ঘোড়া জারি রয়েছে রাখিছি নিজ পদক্ষেপ। প্রায় 50 অধিক বন বিভাগ কর্মচারী হাতি ঘোড়া কামে লাগিছেন। যা বন বিভাগ কহিবার কথা হল, হাতি মানে নির্দিষ্ট গোটে রুটরে হি চলপ্রচল করতে, যেহেতু বন বিভাগ সহ অন্য কিছু লোক মানে আতঙ্কিত হয়ে হাতি মানুষ ঘোড়াইব চেষ্টা করছেন, তেমন হাতি মানে কোন জঙ্গল কিংবা গাঁ গণ্ডার পশিকি যাহা বি ধান ফসল কিংবা লোকমান ধন জীবন হানি হচ্ছে,
କିନ୍ତୁ ଯାହା ବନ ବିଭାଗ କହିବା କଥା ଯେ ହାତୀ ମାନେ ନିର୍ଦ୍ଧିଷ୍ଟ ରୁଟ୍ରେ ହିଁ ଚଳପ୍ରଚଳ କରନ୍ତି, ସେ ଅନ୍ୟ କୁଆଡେ ଧର ଯୋଉ ଅନ୍ୟ ଯେକୌଣସି ଜଙ୍ଗଲ ଗାଁ ଗଣ୍ଡାରେ ସେପରି ସେମିତି ଭାବରେ ପଶନ୍ତି ନାହିଁ। ଯାହା ଆମେ ଦର୍ଶକମାନେ ସୂଚନା ଦେବା, 69 ହାତୀ ବର୍ତ୍ତମାନ କେନ୍ଦୁଝର ବନଖଣ୍ଡ ଅଧୀନ ଅଛନ୍ତି ଏବଂ ସବୁଠୁ ଅଧିକ ଅଛନ୍ତି ସଦର ରେଞ୍ଜରେ, 36 ହାତୀ ଅଛନ୍ତି। ତାପରେ ବର୍ତ୍ତମାନ ଅଛନ୍ତି ଚମ୍ପୁଆ ପତଳା ଜଙ୍ଗଲ ନିକଟରେ 22 ହାତୀ ଅଛନ୍ତି, ଯେଉଁଥିରେ କି ଯାହା ସୂଚନା ଦେଉଥିଲେ ବନ ବିଭାଗ ଅଧିକାରୀ, ଯେଉଁଠି 4 ଦନ୍ତା ଅଛନ୍ତି ଏବଂ 3 ଛୁଆ ଅଛନ୍ତି। ମୁଖ୍ୟତଃ ଏହାକୁ ଝାଡ଼ଖଣ୍ଡ ହାତୀ ଏମାନଙ୍କୁ କୁହାଯାଏ, ଏମାନଙ୍କୁ କୁହାଯାଏ ଛାବଲା ଗ୍ରୁପ ବୋଲି। ଏବଂ ଯାହା ଗୋଟେ ସୂଚନା ଆସୁଥିଲା ଯେ 150-200 ହାତୀ କେନ୍ଦୁଝର ମୁହାଁ ହେଇଛନ୍ତି, ଯାହା ଆମେ ବର୍ତ୍ତମାନ ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ 90 ଅଧିକ 150-200 ହାତୀ ପଶିଛନ୍ତି ଜିଲ୍ଲାରେ, ଏହାପରେ ହାତୀଙ୍କ ଗତିବିଧି ଉପରେ ବି ନଜର ରଖାଯାଇଥିବା କହିଛନ୍ତି କେନ୍ଦୁଝର ଡିଏଫଓ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଜେପୁର ପାଇଁ ବିଜେପିର ସଜବାଜ, ଆଜି ବସିବ ବିଜେପିର ରାଜ୍ୟକାରିଣୀ ବୈଠକ। ବୈଠକରେ ବିଜେପୁର ଉପନିର୍ବାଚନ ମୁଖ୍ୟ ପ୍ରସଙ୍ଗ ରହିପାରେ। ବିଜେପୁର ବାଜିମାତ ପାଇଁ କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ କରିପାରେ ଦଳ। ଏହାସହ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ରାଜ୍ୟ ବିଜେପି ସଭାପତିଙ୍କ ସମେତ 2 କେନ୍ଦ୍ରମନ୍ତ୍ରୀ ଓ ବହୁ ବିଜେପି ନେତା ଏଥିରେ ସାମିଲ ହେବେ। ସେପଟେ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଗତକାଲି ବିଜେପିରେ ସାମିଲ ହୋଇଛନ୍ତି ଅଶୋକ ପାଣିଗ୍ରାହୀ। ବରଗଡ଼ ବରପାଲିର ଜଗନ୍ନାଥ ନଗରରେ ନିଜର ଶହ ଶହ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ। ଶିବାନନ୍ଦ, ଆଜି ବସିବ ବିଜେପିର ରାଜ୍ୟକାରିଣୀ ବୈଠକ, ଏହି ବୈଠକରେ କିଏ କିଏ ଯୋଗ ଦେବେ ଏବଂ କେତେବେଳେ ଆରମ୍ଭ ହେବ ଆଉ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯିବ? ନିଶ୍ଚିତ ଭାବେ ରୁକ୍ମଣୀ, ଦେଖନ୍ତୁ ଆଜି ସକାଳ 10 ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହେବ। ଗତକାଲି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପି 2019 ସାଧାରଣ ନିର୍ବାଚନ ମିଶନ କିପରି ସଫଳ ହେବ। ଶିବାନନ୍ଦ, ଆଜି ଦିନ 10 ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ବୈଠକରେ ବିଜେପୁର ଉପନିର୍ବାଚନର ମୁଖ୍ୟ ପ୍ରସଙ୍ଗ ରହିପାରେ। ବିଜେପୁର ବାଜିମାତ ପାଇଁ କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ କରିପାରେ ଦଳ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ବିଜେପିକୁ ଟକ୍କର ଦେବାକୁ ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିଛି ବିଜେଡି। ଆଜି ଦ୍ୱିତୀୟ ଦିନରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିବ ଦଳ। କେନ୍ଦ୍ରର ବିଫଳତା ଓ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖକୁ ନେଇଯିବ ବିଜେଡି। ବିଜେଡି ଆହୁରି ମଧ୍ୟ କହିଛି ଯେ ଓଡ଼ିଶା ସରକାର ଯାହା କୁହନ୍ତି କାମରେ କରି ଦେଖାନ୍ତି, ହେଲେ କେନ୍ଦ୍ର ସରକାର ନିଜ ପ୍ରତିଶ୍ରତି ରଖିପାରିନାହାନ୍ତି। ସରିଲା ଦଶହରା ଛୁଟି, ଦୀର୍ଘ 6 ଧରି ଛୁଟିରେ ରହିଲା ପରେ ଆଜି ଖୋଲିବ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ 27-30 ତାରିଖ ଯାଏଁ। 4 ଧରି ଥିଲା ଦଶହରା ଛୁଟି, ସେହିପରି 1 ରବିବାର ଓ 2 ଗାନ୍ଧୀ ଜୟନ୍ତୀ ଥିବାରୁ 6 ଧରି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିଥିଲା। ସେହିପରି ବ୍ୟାଙ୍କଗୁଡ଼ିକ ଶୁକ୍ରବାରଠାରୁ ବନ୍ଦ ରହିଥିଲା। ଆମେରିକାର ଲସ୍ ଭେଗାସରେ ନରସଂହାର ମାଣ୍ଡୋଲା କ୍ୟାସିନୋ ହୋଟେଲରେ ମ୍ୟୁଜିକାଲ ଫେଷ୍ଟିଭାଲ ଚାଲିଥିବା ବେଳେ ଆତାତାଇର ଆଖିବୁଜା ଗୁଳି ଚାଳନା, ଏଥିରେ 69 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 400 ଜଣ ଆହତ ହୋଇଛନ୍ତି। ପୁଲିସ ଗୁଳିରେ 64 ଆକ୍ରମଣକାରୀ ଷ୍ଟିଫେନ୍ ପାଡେକରଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ମୃତାହତଙ୍କ ମଧ୍ୟରେ କୌଣସି ଭାରତୀୟ ନାହାନ୍ତି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆଇଏସ୍ ଆତଙ୍କବାଦୀ ସଂଗଠନ। ଆମେରିକାରେ ପୁଣି ଗୁଳିକାଣ୍ଡ, ଆତତାୟୀଙ୍କ ଟାର୍ଗେଟରେ ହୋଟେଲ, ମ୍ୟୁଜିକାଲ ଫେଷ୍ଟିଭାଲ ବେଳେ ଫୁଟିଲା ଗୁଳି। ପୁଣି ଥରେ ଆମେରିକାରେ ଗୁଳିକାଣ୍ଡ, ଲସ୍ ଭେଗାସର ମାଣ୍ଡଲେ ୱେ କ୍ୟାସିନୋ ହୋଟେଲରେ ମ୍ୟୁଜିକାଲ ଫେଷ୍ଟିଭାଲ ଚାଲିଥିବା ବେଳେ ଆତତାୟୀ ଆଖିବୁଜା ଗୁଳିମାଡ଼ କରିଛି। ସନ୍ସେଟ୍ ଷ୍ଟ୍ରିପ୍ର ମାଣ୍ଡେଲରେ ଥିବା କସିନୋ ନିକଟରେ ଏହି ଅଘଟଣ ଘଟିଛି। ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ କେହି କିଛି ବୁଝିପାରିନଥିଲେ। ଏଥିରେ 58 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 200 ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ହିଁ 20 ଜଣଙ୍କର ମୃତ୍ୟୁ ହୋଇଥିବା ଲସ୍ ଭେଗାସର ମେଟ୍ରୋ ପୋଲିସ କହିଛି।
ତେବେ ପୋଲିସର ପାଲଟା ଜବାବରେ ଆତତାୟୀ ଜଣଙ୍କ ପ୍ରାଣ ହରାଇଛି। ସେ 64 ବର୍ଷୀୟ ଷ୍ଟିଫେନ୍ ପାଡୋକ୍ ଏବଂ ଜଣେ ଅବସରପ୍ରାପ୍ତ ଆକାଉଣ୍ଟାଣ୍ଟ ବୋଲି ସୂଚନା ଦେଇଛି ପୋଲିସ। Now our suspect was identified as Stephen Craig Paddock, 64 years old, a white male from Mesquite, Nevada. We have no investigative information or background associated with this individual that is derogatory. The only thing we can tell is he received a citation several years ago, and that citation was handled as a matter of normal practice in the court system. ଲସ୍ ଭେଗାସରେ ତିନିଦିନିଆ ରୁଟ୍ 91 ହାରଭେଷ୍ଟ ଫେଷ୍ଟିଭାଲ ଚାଲିଥିବା ବେଳେ ଘଟିଛି ଏହି ଅଘଟଣ। ବହୁ ପ୍ରତିଷ୍ଠିତ ଗାୟକ ଓ ସଙ୍ଗୀତଜ୍ଞ ଏଥିରେ ଭାଗ ନେଉଥିବାରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ତେବେ ଆତତାୟୀର ଗୁଳିମାଡ଼ ଯୋଗୁଁ ଜୀବନ ବିକଳରେ ଲୋକେ ଭୟରେ ଧାଁଧୌଡ଼ କରିଥିଲେ। ଏହି ସମୟରେ ମଞ୍ଚରେ ଉପସ୍ଥିତ ଥିଲେ ପ୍ରସିଦ୍ଧ ଗାୟକ ଜାସନ ଆଲାଦିନ। ତେବେ ସେ ସୁରକ୍ଷିତ ରହିଛନ୍ତି। ଆତତାୟୀର ବନ୍ଧୁକଟି ସ୍ୱୟଂଚାଳିତ ବୋଲି ଅନୁମାନ କରାଯାଉଛି। Just kept happening and happening, and there was very short increments where there was breaks in between the shots, but it literally felt like it just continued for 20 minutes straight. ଲସ୍ ଭେଗାସ ଗୁଳିକାଣ୍ଡକୁ ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ ମାଧ୍ୟମରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। We pray for the entire nation to find unity and peace, and we pray for the day when evil is banished and the innocent are safe from hatred and from fear. May God bless the souls of the lives that are lost. ଗତ କିଛି ବର୍ଷ ମଧ୍ୟରେ ଆମେରିକାରେ ହୋଟେଲ ଓ ନାଇଟ୍ କ୍ଲବରେ ଆତଙ୍କବାଦୀ ଆକ୍ରମଣରେ ବହୁ ଧନଜୀବନ ହାନି ହୋଇଛି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଦିଲ୍ଲୀରେ ଉଦ୍ଯାପିତ ହୋଇଛି ନଦୀ ସୁରକ୍ଷା ପାଇଁ ସଦ୍ଗୁରୁଙ୍କ ରାଲି ଫର୍ ରିଭର ଅଭିଯାନ। ଦକ୍ଷିଣ ଭାରତକୁ ଆରମ୍ଭ ହୋଇଥିବା ଏହି ରାଲି ହିମାଳୟ ଦେଇ ଦିଲ୍ଲୀରେ ଶେଷ ହୋଇଛି। ଦେଶର 30 ନଦୀ ସଂରକ୍ଷଣ ପାଇଁ 16 ରାଜ୍ୟର 7000 କିଲୋମିଟର ଅତିକ୍ରମ କରିଛନ୍ତି ସଦ୍ଗୁରୁ। ରାଲି ଶେଷ ହୋଇଛି ହେଲେ ସଦ୍ଗୁରୁଙ୍କ ଅଭିଯାନ ଜାରି ରହିଛି। ଦେଶର ନଦୀ ସୁରକ୍ଷା ପାଇଁ ସଂକଳ୍ପ ନେଇଥିବା ସଦ୍ଗୁରୁଙ୍କ ରାଲିର ପ୍ରଥମ ମିଶନ ଦିଲ୍ଲୀରେ ଶେଷ ହୋଇଛି। ସେପ୍ଟେମ୍ବର 3 ତାରିଖରେ କୋଇମ୍ବାଟୁରରୁ ଆରମ୍ଭ ହୋଇଥିବା ଏହି ରାଲି ଦେଶର ବିଭିନ୍ନ ରାଜ୍ୟ ଦେଇ ଦିଲ୍ଲୀ ପହଞ୍ଚିଥିଲା। ଦିଲ୍ଲୀରେ ଗ୍ରାଣ୍ଡ ଶୋ ଜରିଆରେ ରାଲିର ଉପଲବ୍ଧି ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ଅବସରରେ ସଦ୍ଗୁରୁ କହିଛନ୍ତି ଦେଶର ନଦୀ ସୁରକ୍ଷାର ବାର୍ତ୍ତା ପହଞ୍ଚାଇବା ଲାଗି ରାଲି ଆରମ୍ଭ ହୋଇଥିଲା, କିନ୍ତୁ ଅଭିଯାନ ଏବେ ବି ଜାରି ରହିଛି। Made an appeal that till 30th October they can call, because we want to give Delhi people also 1 month to call. So we wanted to reach 30 crore, let's see. By today, I think we would have easily crossed somewhere between 13 to 14 crores we must be today. I've not checked yet, but we want to get to as close to 30 crores as possible. ରାଲି ଫର୍ ରିଭର ଅଭିଯାନର ଶେଷ କାର୍ଯ୍ୟକ୍ରମ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ନେତା, କଳାକାର, କ୍ରୀଡ଼ାବିତ ପ୍ରମୁଖ ସାମିଲ ହୋଇଥିଲେ। ବହୁତ ପ୍ରଫାଉଣ୍ଡ ଥଟ୍ ହେ ଦୁନିଆ କେ, ନା କେବଳ ଭାରତ କେ ଲିଏ ବଲ୍କି ପୁରୀ ହ୍ୟୁମାନିଟି କେ ଲିଏ। ୟେ ଜିନ୍ ଚିଜୋ ପେ ଲୋକ ଅମୁମନ ଧ୍ୟାନ ନହିଁ ଦେତେ, ୟେ ବହୁତ ବଡ଼ା ବିଡ଼ା ଉଠାୟା ହେ ସଦ୍ଗୁରୁ ନେ। ସଦ୍ଗୁରୁଙ୍କ ରାଲି ଫର୍ ରିଭର ଅଭିଯାନ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ପୁଡୁଚେରୀ, ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଉତ୍ତରାଖଣ୍ଡ ଦେଇ ଦିଲ୍ଲୀରେ ପହଞ୍ଚିଥିଲା। ଉଦ୍ଯାପନୀ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ଭବିଷ୍ୟତ ପିଢ଼ି ପାଇଁ ନଦୀ ସୁରକ୍ଷାର ବାର୍ତ୍ତା ପହଞ୍ଚାଇଥିବା ସଦ୍ଗୁରୁଙ୍କ ରାଲିକୁ ଆଗକୁ ନେବାକୁ ସମସ୍ତେ କହିଛନ୍ତି। सद्गुरुजी के माध्यम से भी जो आएगा उसको पूरी गहराई, गंभीरता, सच्चाई से हम देखेंगे, और जो भी देश हित में होगा, समाज हित में होगा, पर्यावरण के हित में होगा, उसको पूरे जिसे कहते हैं कि मनोयोग से उसके ऊपर काम करेंगे। वी हैव द विल, यू हैव द पॉलिटिकल विल, एडमिनिस्ट्रेटिव स्किल,
and then people support, you'll be able to do it also. And I am sure that the governments of the day and in future, they will all understand this great challenge. दीर्घ एक मास धरी चलिथिबा एही रैली रे परिवेश बीत एवं आइन विशेषज्ञ एक पॉलिसी प्रस्तुत करबा आरंभ करछंती। खूब शीघ्र एहाकु केंद्र सरकार को प्रदान करा जिवो। एहा सह देशर कोटी कोटी जनता गोटिए मिसकॉल करी एही रैली रे शामिल होइथिले। आपण मध्यम अभियान ने शामिल होंतु एवं 800-9800-9 रे मिसकॉल करंतु। सद्गुरुंक एही अभियान को विभिन्न राज्यर मुख्यमंत्री प्रतिष्ठित व्यक्ति विशेष एवं साधारण जनतांक समर्थन मिलिथिला। ईटीवी न्यूज नेटवर्क पूरा अभियान नो मीडिया पार्टनर रही निजर सामाजिक दायित्व निर्वाह करिछि। ब्यूरो रिपोर्ट ईटीवी न्यूज। आसवा परवर्ती खबर को भद्रक जिला भंडारी पोखरी निर्वाचन मंडल पुरुषंड पंचायत भद्रक सांसद अर्जुन सेठी पुरुषंड पंचायत को सामिल कर सांसद आदर्श ग्राम पंचायत योजन सेठे किभली विकास आसंतु देखिबा। भद्रक भंडारी पोखरी पुरुषंड पंचायत पूर्वतन मुख्यमंत्री हरेकृष्ण महताब पैतृक गांव ए पंचायत रे रहिछि 11टी राजस्व गां ओ 17टी वार्ड भोटर संख्या 8000 तीन वर्ष तलु सांसदों आदर्श ग्राम पंचायत योजना रे सामिल होइछि पुरुषंठ अधिकांश गां रे लोकों पाखरे पहुंचिछि मौलिक सुविधा सांसदों पांठि अर्थ रे अधिकांश गां को पक्का रास्ता ओ बिजुली सुविधा होइछि पीवा पानी नै किछिटा समस्या थिबा कहिछन्ति पंचायतवासी ସୁବିଧା ଏକ ପ୍ରକାର କିଛି ଅଛି କିଛି ନାହିଁ କରେଣ୍ଟ ଅଛି ଆଉ ଟ୍ୟୁବଲ ଅଛି ଏମିତି ଆମର ଆମ ହେଉଛି ଟ୍ୟୁବଲ ଫ୍ୟୁବଲ ସବୁ କାମ ହୋଇଯାଇଛି ନଈଘାଟ ଗୋଟେ ନଦୀଘାଟ କାମ ହୋଇନାହିଁ ଆଉ ଏରକମ ଗାଁ ଭିତରକୁ ରାସ୍ତା କିଛି ବାକି ରହିଛି ଯାହା ବିଦ୍ୟୁତରେ ଯାହା ଆମେ ଏକ ପ୍ରକାର ସାହାଯ୍ୟ ପାଇଛୁ କିନ୍ତୁ ପାନୀୟ ଜଳର ସାହାଯ୍ୟ ଏପର୍ଯ୍ୟନ୍ତ ପାଇନୁ ଆଉ ସେଇଟା ଆମେ ଆଶା କରୁଛୁ କିନ୍ତୁ ପାଇବା ପାଇଁ ଆଶା କରୁଛୁ ରାସ୍ତା ତ କିଛି ହୋଇଛି ଆଉ କିଛି ଅବଶିଷ୍ଟ ଅଛି ପଥୁରାଞ୍ଚଳ ହୋଇଥିବାରୁ ଏଠାରେ ପାନୀୟ ଜଳ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ତଦାରଖ ସହିତ କାମକୁ ଆଗେଇ ନିଆଯାଇଛି ଏବଂ ଏହି କାମ ଆଗକୁ ଆହୁରି ବଢ଼ିବ ଏବଂ ଏହି ପୋଷ୍ୟ ଗ୍ରାମରେ ଆହୁରି ଉନ୍ନତି କରିବା ପାଇଁ ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କୃଷ୍ଣଚନ୍ଦ୍ର ବିଦ୍ୟାମନ୍ଦିରର ଉନ୍ନତିକରଣ ମହିଳା ମହାବିଦ୍ୟାଳୟର ପାଚେରୀ ଓ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଆଗରପଡ଼ା ମହାବିଦ୍ୟାଳୟର ଶ୍ରେଣୀଗୃହ ବିଭିନ୍ନ ସ୍କୁଲର ପାଚେରୀ ସହ 5ଟି ଅଙ୍ଗନବାଡ଼ି କାମ ହୋଇଛି ସାଂସଦ ପାଣ୍ଠିରେ ତାଛଡ଼ା 23ଟି ନଳକୂଅ 2ଟି ସୋଲାର ୱାଟର ପ୍ରୋଜେକ୍ଟ ସମସ୍ତ ବିଜୁଳି ତାରକୁ କେବୁଲ କରାଯାଇଛି 67 ଲକ୍ଷ ଟଙ୍କା ବ୍ୟୟରେ ଆଦର୍ଶ ପଞ୍ଚାୟତରେ ଲଗାଯାଇଛି 55ଟି ହାଇମାକ୍ସ ଲାଇଟ୍ ସାଂସଦ ପାଣ୍ଠିରେ ବର୍ଷକୁ ମିଳୁଛି 5 କୋଟି 7ଟି ନିର୍ବାଚନ ମଣ୍ଡଳୀରେ 3,50,00,000 ଖର୍ଚ୍ଚ ହେଉଥିବା ବେଳେ ବଳୁଛି ମାତ୍ର 1.5 କୋଟି ସେଥିରେ ଆଦର୍ଶ ପଞ୍ଚାୟତର ବିକାଶ କରିବା କଷ୍ଟକର ଜିଲ୍ଲା ପରିଷଦ ସଦସ୍ୟଙ୍କ କହିବା କଥା ଅଧିକ କେନ୍ଦ୍ରୀୟ ଅନୁଦାନ ଆସିଲେ ଆଦର୍ଶ ପଞ୍ଚାୟତର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରନ୍ତା ପ୍ରତ୍ୟେକ ଗ୍ରାମକୁ ରାସ୍ତା ଏବଂ ଇଲେକ୍ଟ୍ରିର ଯେଉଁ ସୁବିଧା କରିଛନ୍ତି ପ୍ରତ୍ୟେକ ଘର ଦୁଆର ମୁହଁ ପାଖରେ କେବୁଲ କନେକ୍ସନ୍ କରାଯାଇଛି ଟ୍ରାନ୍ସଫର୍ମର୍ ବି 20-25ଟି ଟ୍ରାନ୍ସଫର୍ମର୍ ବସିଛି ବିଜୁଳିର ବହୁତ ସମସ୍ୟା ଦୂର ହୋଇଛି କେନ୍ଦ୍ରୀୟ ଅନୁଦାନ ରାଶି ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଆସିବା ଦରକାର ହେଲେ ନିଶ୍ଚିତ ଭାବରେ ସେ ପଞ୍ଚାୟତର ଉନ୍ନତିକରଣ ହେବା ସଙ୍ଗେ ସଙ୍ଗେ ସାଂସଦ ଆଦର୍ଶ ଗ୍ରାମ ଯୋଜନାର ସଫଳ ରୂପାୟନ ହୋଇପାରିବ ସାଂସଦଙ୍କ ଆଦର୍ଶ ପଞ୍ଚାୟତକୁ ନେଇ ଲୋକଙ୍କ ଭିତରେ ସେଭଳି କୌଣସି ଅସନ୍ତୋଷ ନାହିଁ ରାସ୍ତା ପାଣି ବିଜୁଳି ଶିକ୍ଷା କ୍ଷେତ୍ରରେ ଆଖିଦୃଶିଆ ଉନ୍ନତି ହୋଇଥିବା ବେଳେ ହସ୍ପିଟାଲର ଅବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାନା ଅବ୍ୟବସ୍ଥା ଥିଲା ତାକୁ ଆମେ ସୁଧାରିବା ପାଇଁ ନିଜେ କଲେକ୍ଟର ମହାଶୟଙ୍କୁ ମଧ୍ୟ ତାଙ୍କ ନଜରକୁ ଆମେ ଆଣିଛୁ 53ଟା ବିଭିନ୍ନ ଗାଁରେ 67 ଲକ୍ଷ ଟଙ୍କାର ଏମ୍ପିଲ୍ୟାଟ ଫଣ୍ଡରୁ ମୁଁ ଦେଇଛି ଆଗକୁ ଶାଳିନ୍ଦୀ ନଦୀର ହଳଦୀ ପାଣିଠାରେ ପୋଲ ନିର୍ମାଣ ଓ ଦମଦମାଠାରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି କଥା ଦେଇଛନ୍ତି ସାଂସଦ ଭଦ୍ରକରୁ ପାର୍ଥସାରଥୀ ନାୟକ ଇଟିଭି ନ୍ୟୁଜ୍
ଭାରତ ଆମେରିକାରୁ ପ୍ରଥମ ଥର ପାଇଁ ଭାରତକୁ ଆମଦାନୀ ହୋଇଛି ଅଶୋଧିତ ତୈଳ। ଆମେରିକାର ନ୍ୟୁ ପ୍ରସ୍ପରିଟି ନାମକ ଏକ ତୈଳବାହୀ ଜାହାଜ 1.6 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଆଣି ପାରାଦୀପରେ ପହଞ୍ଚିଛି। ପାରାଦୀପ ବନ୍ଦର ଏସ୍ପିଏମ୍ରେ ଲାଗିଛି ଜାହାଜ। ତୈଳ ବିଶୋଧନଗାର ପାଇପ୍ ଲାଇନ୍ ଜରିଆରେ ଏହି ତୈଳ ପାରାଦୀପ ସ୍ଥିତ ତୈଳ ବିଶୋଧନଗାର ପ୍ରକଳ୍ପକୁ ଯିବ। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଥିବା ବେଳେ ଦୁଇ ଦେଶ ମଧ୍ୟରେ ଅଶୋଧିତ ତୈଳ ଆମଦାନୀ ନେଇ ଆଲୋଚନା ହୋଇଥିଲା, ଯାହା ସାକାର ହୋଇଛି। ଏହି ଅବସରରେ ତୈଳ ବିଶୋଧନଗାର ପ୍ରକଳ୍ପ ପରିସରରେ ଆୟୋଜିତ ଉତ୍ସବରେ ତୈଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ, ବୈଦେଶିକ ମନ୍ତ୍ରଣାଳୟର ଯୁଗ୍ମ ସଚିବ, ୟୁଏସ୍ କାଉନ୍ସିଲର ଜେନେରାଲ କ୍ୟାଥରିନ୍ ବି ଡାହା ଓ ଆଇଓସିଏଲ୍ ପାଇପ୍ ଲାଇନ୍ର ବିଭାଗୀୟ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ 2018 ସୁଦ୍ଧା 9 ମିଲିୟନ ମେଟ୍ରିକ୍ ଟନ୍ ଏଲ୍ଏନ୍ଜି ଭାରତୀୟ ତୈଳ କମ୍ପାନୀ ଆମଦାନୀ କରିବ ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଏହାଦ୍ୱାରା ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ ବୋଲି ଆମେରିକାର ବରିଷ୍ଠ ଅଧିକାରୀମାନେ ମତ ଦେଇଛନ୍ତି। ଆସିବା ଖେଳ ଖବରକୁ। କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି ଟ୍ୱେଣ୍ଟି ମ୍ୟାଚ୍। ଡିସେମ୍ବର 20 ତାରିଖରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। 22ରେ ଇନ୍ଦୋରରେ ଦ୍ୱିତୀୟ ଏବଂ 24 ତାରିଖରେ ମୁମ୍ବାଇରେ ତୃତୀୟ ମ୍ୟାଚ୍ ଖେଳାଯିବ। ନଭେମ୍ବରରେ ଶ୍ରୀଲଙ୍କା ବିପକ୍ଷ ଘରୋଇ ସିରିଜ୍ ପାଇଁ ବିସିସିଆଇ ଭେନ୍ୟୁ ଏବଂ ତାରିଖ ଘୋଷଣା କରିଛି। ନଭେମ୍ବର 16 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ତିନିଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ନଭେମ୍ବର 24 ତାରିଖରେ ଦ୍ୱିତୀୟ ଟେଷ୍ଟ ଏବଂ ଡିସେମ୍ବର 2 ତାରିଖରୁ ଦିଲ୍ଲୀର ଫିରୋଜା ଶାହା କୋଟଲା ଗ୍ରାଉଣ୍ଡରେ ଖେଳାଯିବ। ଟେଷ୍ଟ ସିରିଜ୍ ପରେ ଶ୍ରୀଲଙ୍କା 3ଟି ଦିନିକିଆ ମ୍ୟାଚ୍ ଖେଳିବ। ଡିସେମ୍ବର 10ରେ ଧର୍ମଶାଳାରେ ପ୍ରଥମ ଦିନିକିଆ, 13ରେ ମୋହାଲିରେ ଦ୍ୱିତୀୟ ଏବଂ 17ରେ ବିଶାଖାପାଟଣାରେ ତୃତୀୟ ଦିନିକିଆ ଖେଳାଯିବ।